ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ, ନମସ୍କାର। ମୁଁ ବର୍ତ୍ତମାନ ବହୁତ ଦିନ ହେଲାଣି କିଛି ଭିଡ଼ିଓ ବି ଅପଲୋଡ଼ କରିପାରୁନି, କାହିଁକି ନା ମୋ ଦେହ ବି ବହୁତ ଖରାପ ଥିଲା। ଜ୍ୱର, ଥଣ୍ଡା, କାଶ। ଏବେ ବି କାଶ କମିନି। ଆଉ ସାଲାରୀ ଟାଇମ୍ ଯେହେତୁ ଥିଲା ଆଉ ଅଫିସ୍ କାମ ବି ରହୁଥିଲା, ତ ମୁଁ ସେ ଭିତରେ ବ୍ୟସ୍ତ ରହିଯାଉଥିଲି। ମଝିରେ ଫଙ୍କସନ୍ ବି ଚାଲିଥିଲା ଆମର, ଫୁଡ଼୍ ଫେଷ୍ଟିଭାଲ୍। ସୋ ବହୁତ ସାରା କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ କିଛି ଡେଲି ଲାଇଫ୍ରେ ମୋର କ'ଣ ହେଉଛି, କ'ଣ ନାହିଁ, ମୁଁ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରୁନି ଆଉ ଭିଡ଼ିଓ ବି ବନେଇ ପାରୁନି। ଆଉ ଆଜି ଆସିଛି କିଛି ଭିଡ଼ିଓ ବନେଇବାକୁ। ଏବେ ଆଗକୁ କଣ୍ଟିନ୍ୟୁ ରହିବ ମୋର ଭିଡ଼ିଓ ସବୁ। ଆଉ ବର୍ତ୍ତମାନ ମୁଁ ଜଣେ ଆମର ଷ୍ଟାଫ୍ଙ୍କ ସହିତ କଥା ହେଉଥିଲି କାଉଁରିଆ ଶାଗ କାଞ୍ଜି, ଯେଉଁଟାକି ମୋର ବହୁତ ଫେଭରେଟ୍, ବହୁତ ପସନ୍ଦ। ଆମର ଏପଟେ ଗଞ୍ଜାମ ସାଇଡ଼୍ରେ କାଞ୍ଜି ବହୁତ ଖାଆନ୍ତି, ଫଳ କାଞ୍ଜି ହଉ, ଶାଗ କାଞ୍ଜି ହଉ। ଆଉ ମୋତେ ସ୍ପେଶିଆଲି କାଉଁରିଆ ଶାଗ କାଞ୍ଜି ବହୁତ ପସନ୍ଦ ଲାଗେ। କାହା କାହା କାଉଁରିଆ ଶାଗ ବିଷୟରେ ଜଣା ଅଛି ଆଉ କାଞ୍ଜି ବିଷୟରେ ଜଣା ଅଛି, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯେହେତୁ ଏଠି ଲୋକାଲ୍ ତେଲୁଗୁ ଆମମାନେ ରହୁଛନ୍ତି, ସେମାନଙ୍କର ହାତ ରନ୍ଧା କାଉଁରିଆ ଶାଗ କାଞ୍ଜିର ମାନେ ଟେଷ୍ଟ ଯେମିତି, ବାସ୍ନା ଯେମିତି, ଆଉ ମାନେ କହିଲା ଆସି ମୋ ପାଟିରୁ ପାଣି ବାହାରି ପଡ଼ିଲା, ମାନେ ଲାଳ ବାହାରି ପଡ଼ୁଛି। ମାନେ ବହୁତ ଟେଷ୍ଟି କାଉଁରିଆ ଶାଗ କାଞ୍ଜି। ଆଉ ସେମାନେ ମାନେ ବହୁତ ବଢ଼ିଆ ସେ ବନାନ୍ତି। ଆଉ ଏଠି ଥରେ ଗୋଟେ ଆମାଙ୍କୁ ମୁଁ କହିଥିଲି ଆଣିବା ପାଇଁ ମୋ ପାଇଁ, ସେ ଆଣିଦେଇଥିଲେ, ମୁଁ ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ନେଇକି ବି ଯାଇଥିଲି, କିନ୍ତୁ ଆମ ଘରେ ସେ ଟାଇପ୍ର ବନେଇ ପାରିନଥିଲି, ହେଲାନି। ତ ସେଇ ଜିନିଷଟା ମୁଁ ତାଙ୍କୁ ଆଜି ପଚାରୁଥିଲି ଯେ କାଉଁରିଆ ଶାଗ କେମିତି କାଞ୍ଜି କରୁଛୁ, କେମିତି ରାନ୍ଧୁଛୁ, ଏତେ ଟେଷ୍ଟ ଲାଗୁଛି। ତ ଖୁଦ ପଡ଼ିକି ସେ ରାନ୍ଧନ୍ତି କାଉଁରିଆ ଶାଗ, ଏଠି କାଞ୍ଜି ହୁଏ ତ ବହୁତ ହି ଟେଷ୍ଟ ଲାଗେ। ଆଉ ଯେଉଁମାନେ କାଉଁରିଆ ଶାଗ କାଞ୍ଜି ଖାଇଛନ୍ତି, ସ୍ପେଶିଆଲି କାଞ୍ଜି ଖାଇଛନ୍ତି, ମୋତେ ନିଶ୍ଚୟ କମେଣ୍ଟସ୍ କରିବେ। ଗଞ୍ଜାମ ପିଲା, ଗଞ୍ଜାମ ଲୋକମାନେ ତ ନିଶ୍ଚୟ ଖାଇଥିବେ କାଞ୍ଜି, ବହୁତ ଫେଭରେଟ୍। ଆଉ ଏମିତି ନାହିଁ ଆଜ୍ଞା, ଆମେ ହାଇ ଫାଇ ଲୋକ ନା। ସନ୍ତୁଳା, ଶାଗ କାଞ୍ଜି, ଶାଗ ଭଜା, ପଖାଳ ଭାତ, ବଡ଼ିଚୁରା, ଲୁଣ ପାଣି ଚକଟା, ଏସବୁ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଏସବୁ ସାଧା ଖାଦ୍ୟ ବହୁତ ପସନ୍ଦ। ଆଉ ଏମିତି ନାହିଁ ଯେ ମାନେ ମେଫେୟାରରେ 5 ଷ୍ଟାର୍ ହୋଟେଲରେ ଜବ୍ କରୁଛି ମାନେ ମୁଁ ପୁରା ହାଇ ଫାଇ, ହାଇ କ୍ୱାଲିଟିର ହିଁ ଖାଦ୍ୟ ଖାଉଛି, ନାହିଁ। ମୋତେ ବହୁତ ମାନେ ଯେମିତିକି ସ୍ପେଶିଆଲି ଓଡ଼ିଆ ଘରର ଖାଦ୍ୟ, ଯେଉଁଟାକି ସିମ୍ପଲ୍ ଖାଦ୍ୟ, ଯେମିତି କାଞ୍ଜି, ସନ୍ତୁଳା, ବେସର ଆଉ ପଖାଳ ଭାତ, ଭଜା, ଡାଲି, ଶାଗ ଘାଣ୍ଟ, ଏସବୁ ଜିନିଷ, ସାଧା ଜିନିଷ ବହୁତ ପସନ୍ଦ। ପିଠଉ ଭଜା ହୁଏ, ବୋଇତାଳୁ ଫୁଲ ହୁଏ, ପିଠଉ ଭଜା, ଏଇସବୁ ଜିନିଷ। ତ ସ୍ପେଶିଆଲି କହିବାକୁ ଗଲେ କାଞ୍ଜି ମୋର ବହୁତ ପସନ୍ଦ। ତ ସେଇ ବିଷୟରେ ଆମେ କିଛି କଥା ହେଉଥିଲୁ, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଡାଲି ଘୋରା ସେଆଡେ ଥିଲେ ହବ, ନଥିଲେ ନବନି। ଗ୍ରାଇଣ୍ଡର କରି ପକେଇ, ମାନେ ପତ୍ରଟା ବାଟି ଗ୍ରାଇଣ୍ଡର କରି ଗ୍ରାଇଣ୍ଡର କର କି ନାଇଁ ମ୍ୟାଡ଼ାମ, ସେଠି ପକେଇଦେଲେ ସେଠି ଗୁଣ୍ଡ ହେଇଯିବ। ସେଟା ଏମିତି କରିଦେଲେ ଗୁଣ୍ଡ ହେଇଯିବ। ହେଇଯିବ। କେତେ ସୁନ୍ଦର ହେଇଯିବ। ସେ କମଳା ଶାଗ କିଣିକି ଆଉ ଫ୍ରିଜରେ ରଖିଦେଲେ ହବ। ହବନି। ହଁ, ଶାଗଟା ଆକ୍ଚୁଆଲି 2 ଦିନ ନେଲାର 2 ଦିନ ପରେ କଲି। ନା, ସିଝିବନି ଆଉ। ରଖିଦେ। ସେଇଟା ମାନେ ଖାଲି ସେମିତି ରଖିକିରି ତାକୁ କରିବାର ଅଛି। ଖାଲି କପଡ଼ାରେ, ଓଦା କପଡ଼ାରେ ଏମିତି ରଖିକି କାଢିକି ପକେଇଦେଲେ ହେଇଯିବ। କେତେ ସିଝିଲେ ଏମିତି କରିଦେଲେ। ନାଇଁ, ତମମାନେ ମାନେ କି ଗଛରୁ ତୋଳିକି ଡାଇରେକ୍ଟ ରାନ୍ଧୁଛ ନା କ'ଣ? ନାଇଁ, ସେ ଆଣିକି ଗୋଟେ ଆଉ ସେମାନେ ହେଲେ ତ ରଖୁଥିବେ ନା, ରଖୁଛନ୍ତି? ସେ ରଖିକି ଗାଁ ଆଣିକି କିଣିବୁ ଆଉ ରାନ୍ଧିବୁ।